ଏବେ ଡାଇରେକ୍ଟ ପଏଣ୍ଟକୁ ଆସିବି, ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ଶବ୍ଦଟା ଗାଁ ଗଣ୍ଡାରେ ଏବେ ବି ବ୍ୟବହୃତ ହଉଛି। ଏମିତି ଗୋଟେ ଅଶ୍ଳୀଳ ଶବ୍ଦ ଆଦୌ ନୁହଁ। ଆଜି ଆପଣ ଶବ୍ଦ ଲଗେଇଦେବେ, ଆରେଷ୍ଟ ହେବେ। ମୋର ଦୁର୍ବଳତା ଅଛି, ମୁଁ କରିବି। ଦୃଶ୍ୟ ବଦଳିବା ପାଇଁ ବାଧ୍ୟ, କିନ୍ତୁ ନା ଆପଣ ବଦଳେଇ ପାରିବେ ନାହିଁ। ନା ବଦଳିବା ଅଧିକାର କଣ ନିର୍ଦ୍ଦେଶକର ପ୍ରକୃତରେ ନାହିଁ କି? ସାହିତ୍ୟର ପ୍ରାଣଟି ଚାଲିଯିବ। ଜଣେ ଆଙ୍ଗୁଳି ଗେଞ୍ଜିକି ଯଦି ଦେଖେଇଦବ ରାଣ୍ଡି ଶବ୍ଦ ଲାଗିଛି, ଏଇଟା ଗୋଟେ ଅଶ୍ଳୀଳ, ସେଇଟା ଅଶ୍ଳୀଳ ଲାଗିବ। ଗୋଟେ କଣ୍ଟ୍ରୋଭର୍ସିଟେ କ୍ରିଏଟ୍ କରିଦିଆଗଲା। ମତେ ଏଗେନ୍ ଡର ମାଡ଼ିବା ଆରମ୍ଭ ହେଲା। କାହିଁକି ଆପଣ ବାଛିଲେ ରାଣ୍ଡି ପୁଅ ଅନନ୍ତା? କାରଣ ସେଇ ଲେଖାର ସେମିତି ଦମ୍ ଅଛି, ଗ୍ରହଣୀୟତା ଅଛି। ଏତେ ଗାଁ ସାରା ପିଲା ଥିଲେ, କେହି ଗଲେ କି? କେବଳ ସିଏ ଗଲା, ଯେହେତୁ ଚାରି ଦଉଡି କଟା ହେଇଥିଲା। ତେଣୁ ମୋ ମତରେ ନ୍ୟାୟ ହବ ଯଦି ନାଁଟା ସେମିତି ରହିବ। ଯୋଉ ସିନେମାଟି ହଉଛି, ସେଇ ସମୟ ପାଇଁ ହଉନି, ଆଜିର ସମୟ ପାଇଁ ହଉଛି। ବର୍ତ୍ତମାନ ତ ସାଲବେଗକୁ ନେଇକରି ବି କଥା ପଡିବ, ହିନ୍ଦୁ ମୁସଲମାନ ନେଇକରି କଥା ପଡିବ। ତାଙ୍କ ଶବ୍ଦକୁ ଛଡ଼େଇ ଆଣିବା ପାଇଁ ଆମେ କିଏ? ରାଣ୍ଡିପୁଅ ଅନନ୍ତାର ନାଁ ବଦଳା ଯାଇପାରିବ ନାହିଁ। ଫକୀରମୋହନ ସେନାପତିଙ୍କ ଗଳ୍ପ ବିକୃତ ହେଇଯିବ। ସାହିତ୍ୟକୁ ନେଇକରି ସିନେମା କରିବା ଉଚିତ କି ନୁହେଁ? ସାହିତ୍ୟଠୁ ସିନେମା କାହିଁକି ଅଲଗା ହବ?